ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ଆଜି ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହେବାକୁ ଯାଉଅଛି। ଆପଣଙ୍କ ସମ୍ମୁଖରେ ଆମ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସ୍ୱପ୍ନେଶ୍ୱର ନାୟକ ସାର୍ ଅଛନ୍ତି। ଆମ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ, ଆମ ସୁଖ ଦୁଃଖର ସାଥୀ, ଯାହାକୁ ଆମେ ଆମ ବିଦ୍ୟାଳୟରେ ପିତାମହ ଭୀଷ୍ମର ଆଖ୍ୟା ଦେଇଛୁ, ଯିଏ ଆମ ସହିତ ବରଗଛ ଭଳି ଦୀର୍ଘ ବର୍ଷରୁ ଆମ ସହିତ ଅଛନ୍ତି, ଶ୍ରୀ ସୁଧୀର ମହାନ୍ତି ସାର୍ ଆମ ସହିତ ଅଛନ୍ତି। ଆମ ବିଦ୍ୟାଳୟର ସମସ୍ତ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଆଜିକାର ଦିବସର କିଛି ପ୍ରମୁଖ ତଥ୍ୟକୁ ନେଇ ଆମେ ଆଜି ଆଲୋଚନା ପର୍ଯ୍ୟାଲୋଚନା କରିବା ଅତି ପୁଙ୍ଖାନୁପୁଙ୍ଖ ଭାବରେ ଏବଂ ଆପଣମାନଙ୍କ ଠାରୁ ବିଦ୍ୟାଳୟର ଉନ୍ନତି କିଭଳି ହେବ ଏଥିପାଇଁ ଗଠନମୂଳକ ତଥ୍ୟ ମଧ୍ୟ ଏବଂ ପ୍ରସ୍ତାବ ମଧ୍ୟ ଆପଣମାନେ ରଖିବେ ଏବଂ ଆମେ ତାକୁ ସରକାରଙ୍କ ନିକଟରେ ପ୍ରେରଣ କରିବୁ ଏବଂ ତଦନୁଯାୟୀ ଭବିଷ୍ୟତରେ କିଛି କାର୍ଯ୍ୟ। ଆଜିକାର ଦ୍ୱିତୀୟ ଅଭିଭାବକ ଅଭିଭାବିକା ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମିଳନୀର କିଛି ମୁଖ୍ୟ ବିନ୍ଦୁ ଗୁଡ଼ିକ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ଯାଉଅଛି। ଆଜି ଆମେ ବିଦ୍ୟାଳୟରେ ଛାତ୍ରୀମାନଙ୍କର ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ, ଅନଲାଇନ୍ ସୁରକ୍ଷା ଓ ସାଇବର ସଚେତନତା ସମ୍ପର୍କରେ, ସ୍ୱଚ୍ଛତା ପକ୍ଷ ପାଳନ ଯାହାକି 1 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ଯାଏଁ ଅନୁଷ୍ଠିତ ହେବ ତାହା ସମ୍ପର୍କରେ, ସୁରଭି କାର୍ଯ୍ୟକ୍ରମ 2024 ସମ୍ପର୍କରେ, ବିଦ୍ୟାଳୟରେ ୟୁଥ୍ ଏବଂ ଇକୋ କ୍ଲବ ଗଠନ ସମ୍ପର୍କରେ, ଛାତ୍ରୀମାନଙ୍କୁ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା ଓ ନିୟମିତ ଭାବରେ ସେମାନଙ୍କର ଶିକ୍ଷା ସମାପ୍ତିକୁ ସୁନିଶ୍ଚିତ କରିବା ନିମନ୍ତେ ବେଟି ବଚାଓ ବେଟି ପଢ଼ାଓ ଏହି ନାରା ଯେଉଁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଦିଆଯାଇଥିଲା, ତାହା ସମ୍ପର୍କରେ ଆମେ ଆଲୋଚନା କରିବା ତଥା କୈଶୋରୀ ଛାତ୍ରୀମାନଙ୍କର ଇନସିନେଟର ଓ ଭେଣ୍ଡିଂ ମେସିନ୍ ତାହା ସମ୍ପର୍କରେ ଆଲୋଚନା କରିବା, ଯାହାକି ଆଜିକାର ଦିବସର ସବୁଠାରୁ ସମ୍ବେଦନାତ୍ମକ ବିଷୟ ଅଟେ। ଏବଂ ପରିଶେଷରେ ଆପଣମାନଙ୍କ ଠାରୁ ବିଦ୍ୟାଳୟର ଉନ୍ନତି ନିମନ୍ତେ ତଥା କୌଣସି ଅସୁବିଧାର ସୁବିଧାକରଣ କରିବା ନିମନ୍ତେ ଆପଣମାନଙ୍କର ପ୍ରସ୍ତାବ ନିଆଯିବ। ଆଜିର କାର୍ଯ୍ୟସୂଚୀ ଏହି ଅନୁସାରେ ଅଛି। ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କ ନିମନ୍ତେ ଦୁଇ ପଦ କିଛି କହିବେ। ସାର୍। ମୋର ସମସ୍ତ ଛାତ୍ର ଛାତ୍ରୀମାନଙ୍କର ପ୍ୟାରେଣ୍ଟସ୍ ବା ଅଭିଭାବକଙ୍କୁ ମୁଁ ସ୍ୱାଗତ ଜଣାଉଛି ଦ୍ୱିତୀୟ ଅଭିଭାବକ ସମ୍ମିଳନୀରେ। ଆଉ ଆଗକୁ ଯେଉଁ ବିବରଣୀ ଗୁଡ଼ିକ ଆଲୋଚନା କରାଯିବ, ରାଧାକାନ୍ତ ସାର୍ ମଧ୍ୟ ଆପଣମାନଙ୍କୁ ସବିଶେଷ କିଛି କହିବେ। ସେ ଆମ ସମସ୍ତଙ୍କୁ ଦୁଇ ପଦ ପ୍ରେରଣାବର୍ଦ୍ଧକ କଥା କିଛି କୁହନ୍ତୁ, ସାର୍। ଆଜିର ଅଭିଭାବକ ଓ ଅଭିଭାବିକା ସମ୍ମିଳନୀ, ଦ୍ୱିତୀୟ ସମ୍ମିଳନୀ, ସମସ୍ତଙ୍କୁ ସ୍ୱାଗତ। କୋଟପାଡ଼ ଗାର୍ଲସ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ସ୍ୱାଗତ। ଆଜି ଏଇ ଯେଉଁ ବୈଠକଟା ବହୁତ ଗୁରୁତ୍ୱପୂର୍ଣ୍ଣ କହିଲେ ଚଳେ। ବିଗତ ଏଇ 4-5 ଦିନ ତଳେ ବୈଶାଖ ସ୍କୁଲରେ ଗୋଟିଏ ମିଟିଂ ହେଇଥିଲା, ଯେଉଁଥିରେ କି ଡିସ୍କସନ୍ରେ ମୁଁ ଅଲରେଡ଼ି କହୁଥିଲି, ସେଇଠି ମୋ ସ୍କୁଲ ଅଭିଯାନ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ନୂଆ ସ୍କିମ୍ ଗୋଟେ ଆରମ୍ଭ ହେଇଛି, ସେଇ ବିଦ୍ୟାଞ୍ଜଳି, ସେଇ ବିଷୟରେ ମୁଁ ଆଲୋଚନା କରୁଥିଲି। ପ୍ରକୃତ ଦେଖିବାକୁ ଗଲେ ସ୍କୁଲରେ ଅଭିଭାବକ ଏବଂ ଅଭିଭାବକ ଏମାନଙ୍କର ମୁଖ୍ୟ ଭୂମିକା। କାହିଁକି ଆମେ ପ୍ରତ୍ୟେକ ଦିନ ସବୁବେଳେ ନିଜର ପୁଅ ଝିଅଙ୍କ ସାଙ୍ଗେ ପ୍ରାୟ ସବୁବେଳେ ସବୁଦିନ ସମସ୍ତେ ସକାଳ ପାଇଲା ରାତି ପର୍ଯ୍ୟନ୍ତ ସମସ୍ତେ ଜଡ଼ିତ ରହୁଛେ ଏବଂ ପ୍ରତ୍ୟେକ ପ୍ରୋବ୍ଲେମ୍ ଝିଅ ହଉ ପୁଅ ହଉ ଆମେ ସମସ୍ତେ ନିଜେ ଅଙ୍ଗେ ନିଭେଇଥାଉ। ଏବଂ ସ୍କୁଲର ପ୍ରୋବ୍ଲେମ୍, ସ୍କୁଲରେ କ'ଣ ପାଠ ପଢ଼ା ହେଉଛି କ'ଣ ନାହିଁ, ପ୍ରତ୍ୟେକ ଅଭିଭାବକ ଅଭିଭାବକ ନିଶ୍ଚୟ ସମସ୍ତେ କିଛି ନା କିଛି ଜାଣୁଥିବେ ଏବଂ ଜାଣିବା ନିହାତି ବି ଦରକାର ବି ନିହାତି। କ'ଣ ହେବ, ସ୍କୁଲରେ କ'ଣ ପଢ଼ା ହେଉଛି କ'ଣ ନାହିଁ, ସ୍କୁଲରେ କ'ଣ ପ୍ରୋବ୍ଲେମ୍ କ'ଣ ଅଛି, ଏଇସବୁ ଯଦି ଆମେ ଯଦି ଝିଅ ପିଲାଙ୍କ ପାଖରୁ ଆମେ ଯଦି ଶୁଣିବା ନାହିଁ, ଆମେ ପ୍ରୋବ୍ଲେମ୍ ସ୍କୁଲରେ କିଛି କହିପାରିବାନି। ସ୍କୁଲରେ ଆପଣମାନଙ୍କର ମୁଖ୍ୟ ଭୂମିକା, ଯେଉଁଠିକି ଆପଣଙ୍କର ଝିଅ ଏଠି ଆମେ ତାକୁ ଭବିଷ୍ୟତର ନାଗରିକ କରିବା ବାହାରୁଛେ, ତାର ଯଦି ଆମେ ସୁରକ୍ଷା ଦେଖିବା ଏବଂ ତାର ପାଠପଢ଼ା କେମିତି ହେଉଛି, କ'ଣ ହେଉଛି। ବର୍ତ୍ତମାନ ଯଦି ଆମେ ଅଭିଭାବକ ଅଭିଭାବିକା, ସରକାରଙ୍କର ଭଲ ସ୍କିମ୍, ଯେଉଁଟାକି ଆଗରୁ ପ୍ରତ୍ୟେକ ସ୍କୁଲରେ, ପ୍ରାଇଭେଟ ସ୍କୁଲରେ ହେଉଥିଲା, ଯେଉଁଟା ଅଭିଭାବକ ଅଭିଭାବକ ସମ୍ମିଳନୀଟା ପ୍ରାଇଭେଟ ସ୍କୁଲରେ ଗୁଡ଼ାକ ହେଉଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକରେ ପ୍ରାୟ ଅଭିଭାବକ ଅଭିଭାବକ ସମ୍ମିଳନୀ ପ୍ରାୟ ହେଉନଥିଲା ଏବଂ ବୈଠକ ବି ପ୍ରାୟ କରାଯାଉନଥିଲା କହିଲେ ଚଳେ। କିନ୍ତୁ କିଛି ବର୍ଷ ହେଲା ଯେଉଁ ଅଭିଭାବକ ସମ୍ମିଳନୀ କରାଯାଉଛି ଏବଂ ସେମାନଙ୍କୁ ସମ୍ପୃକ୍ତ କରାଯାଉଛି ସ୍କୁଲର ପ୍ରତ୍ୟେକ କାର୍ଯ୍ୟକ୍ରମରେ, ଆପଣମାନଙ୍କର ଗୁରୁ ଦାୟିତ୍ୱ ରହିଲା, ଯେଉଁଠି ପ୍ରତ୍ୟେକ ପ୍ରୋବ୍ଲେମ୍, କେଉଁ ଟିଚର ପାଠ ପଢ଼ଉଛି, କେଉଁ ଟିଚର ପାଠ ପଢ଼ଉନାହିଁ, ସ୍କୁଲରେ ପ୍ରୋବ୍ଲେମ୍ କ'ଣ ହେଇଛି, କ'ଣ ନାହିଁ, ତାର କ'ଣ ପ୍ରୋବ୍ଲେମ୍, ଝିଅର କ'ଣ ପ୍ରୋବ୍ଲେମ୍ ଅଛି, ସ୍କୁଲକୁ ଆସିଲେ ଏ ସବୁ ଜିନିଷ ଟିକେ ଟିକେ ସବୁ ଜିନିଷ ଜାଣିବା ଦରକାର। ଏବଂ ସରକାରଙ୍କ ଗୁଡ଼ାଏ କାର୍ଯ୍ୟକ୍ରମ ରହିଲା, ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଆପଣମାନେ ଆପଣଙ୍କ ଝିଅମାନଙ୍କୁ ଶିଖେଇବା କଥା ଯେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ତୁ କେମିତି ଭାଗ ନେବୁ, ତୋର ଦାୟିତ୍ୱ କ'ଣ, ଝିଅକୁ ବି ଶିଖିବା କଥା। ଏବଂ ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ଆସିକି ସ୍କୁଲରେ କହି ବି ପାରିବେ, ଓପେନ୍ ମାଇଣ୍ଡରେ ଆସି କହିପାରିବେ ଯେ ସାର୍, ଏଇଟା ଭୁଲ ହେଉଛି, ସ୍କୁଲରେ ଏଇଟା ଅଭାବ ଅଛି, ଏଇଟା ନାହିଁ ଏବଂ ଏଇ ଟିଚର ଏଇ ପ୍ରକାର ପଢ଼ଉଛନ୍ତି, ଆଉ ଟିକେ ଉନ୍ନତି ପ୍ରକାର ପଢ଼େଇଲେ ହୁଅନ୍ତା, ନହେଲେ ଆଉ କ'ଣ ପ୍ରୋବ୍ଲେମ୍ ଅଛି, କେମିତି କଲେ ପିଲା, ଝିଅ ପିଲାମାନଙ୍କର, ପୁଅ ପିଲାମାନଙ୍କର କ'ଣ ଉନ୍ନତି ହେଇପାରିବ, କେମିତି ଡେଭଲପ୍ ହେଇପାରିବ ସେମାନଙ୍କର ପାଠ ପଢ଼ା। ଖାଲି ପାଠ ପଢ଼ା ବୋଲି ନାହିଁ, ପ୍ରତ୍ୟେକ ଜିନିଷରେ କେମିତି ଡେଭଲପ୍ ହେବ, ସେଇଟା ଚିନ୍ତା କରିବା ଦରକାର। ଏବଂ ମୁଁ ଆଶା କରୁଛି ଆଜି ଯେଉଁ ବୈଠକରେ ଅଭିଭାବକ ଅଭିଭାବକ ସମ୍ମିଳନୀ ଯେଉଁଟା ରଖା ହେଲା, ମୁଁ ଅନୁରୋଧ କରୁଛି ଅନ୍ତତଃ ପିତାମାତାଙ୍କର, ଯେଉଁମାନେ ଅଭିଭାବକ ଆସିଛନ୍ତି, ଅନ୍ତତଃ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଯେଉଁଟା ବି ଆପଣମାନେ ଉପଲବ୍ଧି କରୁଛନ୍ତି ଏଇଟା କଲେ ଭଲ ହେଇପାରିବ, ସେ ପ୍ରସ୍ତାବ ଗୁଡ଼ାକ ନିହାତି ଦେବା ଦରକାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ବି ସ୍କିମ୍ ଯେଉଁଟା ମୁଁ ଦେଖୁଥିଲି, ଭଲ ସ୍କିମ୍ଟା, ତାକୁ ବି ଆମେ ଯଦି ଏବଂ ଯଦି କୋଉଠି ତ୍ରୁଟି ରହିଯାଏ ବା କୌଣସିଠାରେ ମୁଁ ଭୁଲବଶତଃ କୌଣସି କମି ରହିଯାଇଥାଏ, ତାହେଲେ ଆପଣମାନେ ଯଦି ଦେଖିବେ, ଦେଖିକି ମୋତେ ସଜେସନ୍ ଦେବେ, ତାହେଲେ ମୁଁ ତାକୁ କରିକି ଆଗକୁ ବଢ଼ିପାରିବି। ବିଦ୍ୟାଳୟର ଭିତ୍ତିଭୂମିର ତଦାରଖ ତଥା ଭିତ୍ତିଭୂମି ବ୍ୟତୀତ ଅନ୍ୟ ଦିଗ ଗୁଡ଼ିକରେ ତଦାରଖ କମିଟି ଦ୍ୱାରା ଅନୁଷ୍ଠିତ ହେବ। ଯଦି ଆମର ସାଧାରଣତଃ କହିବାକୁ ଗଲେ ଆମର ସବୁ ଭିତ୍ତିଭୂମି ଯାହା ଅଛି, ଖେଳ ପଡ଼ିଆ ନାହିଁ, ସେଥିପ୍ରତି ଆମେମାନେ କିଭଳି ଯତ୍ନ ଆଣିବା, ସେଇଟା ଅଛି ଦେଖିବା। ବିଦ୍ୟାଳୟ ହତା ଭିତରେ ଥିବା କୌଣସି ବିପଦଜନକ ସାମଗ୍ରୀ, ଯେଭଳି ଭାବରେ ଫିନାଇଲ, ସର୍ଫ, କିରୋସିନ, ଗ୍ୟାସ୍, ଅନ୍ୟାନ୍ୟ ପରୀକ୍ଷାଗାରର ବ୍ୟବହୃତ ସାମଗ୍ରୀ କିଭଳି ଭାବରେ ନିରାପଦରେ ରହିବ। କରିବା ସମସ୍ତେ। ଆମେ ଯଦି ନିଜେ ସ୍ୱଚ୍ଛ ହେବା, ନିଜେ ପରିଷ୍କାର ହେବା, ଆମେ ବହୁତ ଗୁଡ଼ାକ ରୋଗକୁ ଆମେ କ'ଣ କରିପାରିବା ନା ଦୂର କରିପାରିବା। ତେଣୁ ସମସ୍ତେ ଯେମିତି ଆମେ ଯେତେବେଳେ ବିଦ୍ୟାଳୟରେ ପାଠ ପଢ଼ୁଥିଲୁ, ଆମ ପାଖରେ ଗୋଟେ କିମ୍ବା ଦୁଇଟା ସାର୍ଟ ଥିଲା, କିନ୍ତୁ ସେଇ ସାର୍ଟଟା ଚିରା ହଉ, ସିଲେଇ କରିକି ପିନ୍ଧୁ, କିନ୍ତୁ ସାର୍ଟଟା ପରିଷ୍କାର ହେବା ଦରକାର। ଯେତେ ଆମେ ନିଜେ ପରିଷ୍କାର ପରିଚ୍ଛନ୍ନ ହେବା, ଆମେ ସେତେ ନିଜେ ନିଜର ଯେଉଁ ରୋଗ ଗୁଡ଼ାକ ଆମକୁ ଆସୁଛି, ସେଟାକୁ ଆମେ ଦୂରେଇ ଦେଇପାରିବା। ତେଣୁ ଯେଉଁ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଯେଉଁ ସ୍ୱଚ୍ଛତା ପକ୍ଷ ଆମେ ପାଳନ କରିବା, ସମସ୍ତେ ଚେଷ୍ଟା କରିବା ଆମେ ନିଜ ଘରଠାରୁ ହିଁ ସେଇ ସ୍ୱଚ୍ଛତା ଅଭିଯାନକୁ ଆରମ୍ଭ କରିବା, ଯେଉଁଟା ଆମର ସରକାରଙ୍କର ପ୍ରୟାସ ଅଛି। ତାପରେ ଆମେ ବିଦ୍ୟାଳୟ ସ୍ତରରେ ପାଳନ କରିବୁ। ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ବି ଗୋଟେ ଦିନ ଡକାଯିବ। ସମସ୍ତେ ଆମେ ମିଶିକି ଗୋଟେ କମ୍ୟୁନିଟି ସ୍ୱଚ୍ଛତା ଅଛି, ଯେଉଁଟାକି ଆମେ ଆମର ପାଖରେ ଆମର ରାସ୍ତାଘାଟ ହଉ, ମନ୍ଦିର ପରିସର ହଉ, ଆମର ଯେଉଁଠି ବି ବଜାର ଅଛି, ସେଇଠି ଯାଇକି ଆମେ ସମସ୍ତେ ସେଇ ସ୍ୱଚ୍ଛତା ସପ୍ତାହକୁ ପାଳନ କରିବା ଏବଂ ସଫା କରିବାରେ ସମସ୍ତେ ସାହାଯ୍ୟ କରିବା। ଏବଂ ୟୁଥ୍ ଆଣ୍ଡ ଇକୋ କ୍ଲବର ଗୋଟେ ମୁଖ୍ୟ ଭୂମିକା ହେଲା, ଯେଉଁ ପିଲାମାନଙ୍କର ଲୁକାୟିତ ଗୁଣ ରହିଯାଉଛି, ତାକୁ ଆଗକୁ ଆଣିବା ପାଇଁ ଆମେ ପ୍ରୟାସ କରିବା। ଏବେ ଗୋଟେ କାର୍ଯ୍ୟକ୍ରମ ଆମର ଥିଲା ମା ପାଇଁ ଗଛଟିଏ। ତାର ଅର୍ଥ, ଆମ ପୃଥିବୀକୁ ଆମେ ଗୋଟେ ମା ଭଳି ଭାବି ଆମେ ଯଦି ସମସ୍ତେ ଗୋଟେ ଗଛ ରୋପଣ କରିବା ଆଉ ସେ ଗଛର ଯତ୍ନ ନେବା, ତାହେଲେ ଯେଉଁ ପରିବେଶ ଦୂଷିତ ହେଉଛି, ବର୍ଷା ଦିନରେ ଏବେ ଠିକ୍ ସେ ବର୍ଷା ହେଉନି, ଶୀତ ଦିନରେ ଆମେ ଫ୍ୟାନ୍ ଲଗେଇକି ଶୋଉଛୁ, ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ସୃଷ୍ଟି ହେଉଛି, ସେ ସମସ୍ୟାରେ ଆମେ ନିଶ୍ଚିତ ଭାବରେ ସମସ୍ତେ ତାକୁ ଦୂରେଇ ଦେଇପାରିବା। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଆଜି ମିଟିଂରେ ନିଜର ଯେଉଁ ମାନେ ଯୋଗଦାନ ଦେଇଛନ୍ତି, ଆମେ ଯେଉଁ ଆଗକୁ ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରିବା, ୟୁଥ୍ ଆଣ୍ଡ ଇକୋ କ୍ଲବର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ପାଳନ କରିବା, ଆମେ ଆଶା କରିବୁ ଆପଣ ସମସ୍ତଙ୍କର ନିଶ୍ଚିତ ଭାବରେ ସେଥିରେ ସମସ୍ତଙ୍କର ସହଯୋଗ ରହିବ। ଧନ୍ୟବାଦ। ବହୁତ ବଢ଼ିଆ ସାର୍। ସବୁବେଳେ ଏମିତି ହିଁ ବହୁତ କମ୍ ଶବ୍ଦ ମଧ୍ୟରେ ସବୁ କିଛି କଥା କହିଯାଆନ୍ତି। ତିନି ଚାରିଟା ପଏଣ୍ଟ ସାର୍ କଭର କଲେ। ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ସୁଧୀର ସାର୍ଙ୍କୁ ଅନୁରୋଧ କରୁଛି, ସେ କିଛି ଆପଣଙ୍କୁ କହିବା ପାଇଁ ଚାହୁଁଛନ୍ତି, ସେ କହିବେ। କଥା, ଏଇଟା କହିବା କଥା ନୁହଁ, ତଥାପି ଏ ଗୋଟେ ତିନି ଚାରି 3 ମାସ ଖଣ୍ଡେ ହେଲାଣି ଗୋଟେ କୂଟନୀତି ଚାଲିଛି। ଏ ସ୍କୁଲର ଟିଚରମାନଙ୍କୁ ଅନ୍ୟତ୍ର ବଦଳି କରିବାକୁ ଗୋଟେ ରାଜନୀତି ଚାଲିଛି, କୂଟନୀତି ଚାଲିଛି। କାହିଁକି ମୁଁ ଗୁଡ଼ାଏ ମିଟିଂ ମାନଙ୍କରେ ବାହାରେ କହିଦେଇଛି, ସ୍କୁଲରେ ଭଲ ପାଠ ପଢ଼ା ହେଉଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଉଥିଲି। ଏଇ ଯେଉଁ ଜିନିଷଟା ମୋର କହିବାଟା ଭୁଲ ହେଇଯାଇଛି, ଅନ୍ୟ ସ୍କୁଲମାନଙ୍କରେ ଯେଉଁଠି ମିଟିଂ ଗୁଡ଼ାକରେ କହିବାଟା କହିଦେଇଛି, ଯେଉଁଦ୍ୱାରା କି ଏଇ ସ୍କୁଲର କିଛି ଟିଚରମାନଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ, ଅନ୍ୟ ସ୍କୁଲର ଡେଭଲପମେଣ୍ଟ କରିବା ପାଇଁ ସ୍କୁଲର ଟିଚରମାନଙ୍କୁ ବଦଳି କରିବା ଗୋଟେ ରାଜନୀତି ଚାଲିଛି। ମୋର ଗୋଟିଏ ରିକ୍ୱେଷ୍ଟ ଅଭିଭାବକ ଅଭିଭାବକଙ୍କୁ, ଯେତେବେଳେ ଆବଶ୍ୟକତା ପଡ଼ିବ ସମସ୍ତଙ୍କୁ ମୁଁ ଗୋଟେ ଦିନ ଡାକିବି। ଯେତେବେଳେ ବି ଏମାନଙ୍କୁ ଟ୍ରାନ୍ସଫର୍ କରିବାକୁ ଚିନ୍ତା କରାଯିବ, ମୋର ଗୋଟେ ଅନୁରୋଧ ରହିବ, ସମସ୍ତ ଅଭିଭାବକ ସେଦିନ ପ୍ରେଜେଣ୍ଟ ରହିବେ ଏବଂ ସରକାରଙ୍କୁ ଆମର ଯାହା ପାଖରେ ଯେଉଁ ଦାବି ଦେବାଟା, ସେ ପ୍ରକାର ଦାବି ଆମେ ଉପସ୍ଥାପନ କରିବୁ। ମୋର ବହୁତ କିଛି କହିବାର ନାହିଁ। ଏଇଟା ଅକୁହା କଥା, କହିବା କଥା ନୁହଁ, କିନ୍ତୁ କହିଦେବି ବାଧ୍ୟ ହେଇକି। ତ ପଡ଼େ କି ନାହିଁ, ଚାହେ କିଛି ସର୍ଚ୍ଚ କରନ୍ତୁ କିମ୍ବା କାହାର ମେସେଜ ଦେଖନ୍ତୁ କିମ୍ବା କାହା ସହିତ ଚ୍ୟାଟ୍ କରନ୍ତୁ କିମ୍ବା ରିଲ୍ ବନାନ୍ତୁ, ଆଜିକାଲି ଗୋଟେ ଟ୍ରେଣ୍ଡସ୍ ଚାଲିଛି ପିଲାଙ୍କ ଭିତରେ। କିନ୍ତୁ ଏଇ ଯେଉଁ ପିଲା ୟୁଜ୍ କରୁଛନ୍ତି, ୟୁଜ୍ କରିବାଟା ଖରାପ କିଛି ନୁହଁ, କିନ୍ତୁ ପିଲାଙ୍କ ପାଇଁ ମୁଁ ଭାବୁଛି କିଛିଟା ଆବଶ୍ୟକ, କିଛିଟା ଅନାବଶ୍ୟକ। ଆବଶ୍ୟକ କେଉଁଟା? ଯେଉଁଟା ଇନଫର୍ମେଟିଭ୍ ଭିଡ଼ିଓ ପିଲାଙ୍କ ପାଇଁ ସହାୟକ ହେଇଥିବ, ନାଇଁ କି? କିମ୍ବା ମନେ କରନ୍ତୁ କିଛି ଆପଣଙ୍କୁ ପିଲା ସଜାଗ କରିବେ, ଯେମିତି ସାର୍ କହିଲେ ଯେ ଆଧାର ଲିଙ୍କ ଆସୁଛି କି ଅଲଗା ଅଦର କିଛି ଲିଙ୍କ ଆସୁଛି, ବ୍ୟାଙ୍କ ସହିତ ଟାଇ ଅପ୍ ହେଇଥିବ କି କ'ଣ ହେଇଥିବ, ସେ ଲିଙ୍କକୁ ଆମେ କ୍ଲିକ୍ କରେ ପଇସା କଟି ଯାଉଛି। ବେଳେବେଳେ ଆପଣ ନ୍ୟୁଜ୍ରେ ବି ଦେଖୁଥିବେ, ଦେଖୁଛନ୍ତି ନା, ଯେ କାହାର ଲକ୍ଷେ କଟିଲା କି 50,000 କଟିଗଲା, ଜାଣିନି ଗୋଟେ ଲିଙ୍କ ଆସିଲା କ୍ଲିକ୍ କରିଦେଲୁ କି ଆଧାର ନମ୍ବର ମାଗିଲେ ଆମେ ଦେଇଦେଲୁ। ତ ପିଲାଙ୍କ କ୍ଷେତ୍ରରେ କ'ଣ ହେଉଛି, ପିଲାମାନେ ଆକ୍ଚୁଆଲି ଖାଲି ସେମାନେ ସର୍ଟ, କିନ୍ତୁ ପିଲାମାନେ ଆପଣଙ୍କୁ ମାଗୁଥିବେ ଫୋନ୍, କିନ୍ତୁ ପିଲା କ'ଣ କରୁଥିବେ ନେଇକି ନୋ ଡାଉଟ୍ କିଛି ଦେଖୁଥିବେ, ଗୁଗଲରେ କିଛି ସର୍ଚ୍ଚ କରିକି ଇନଫର୍ମେସନ୍ ଦେଖୁଥିବେ। ତା ବାଦ ବି କାହା ସହିତ ମେ ବି ଚ୍ୟାଟ୍ କରିପାରେ କିମ୍ବା ରିଲ୍ ବନେଇବ ସେ, ମାନେ ତା ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆଉ ସାଇବର ସୁରକ୍ଷା ବୋଲେ ପିଲାମାନେ ଆଜିକାଲି ଦେଖୁଥିବେ ଯେ ବିଭିନ୍ନ ପ୍ରକାର ଗେମ୍ ଆସୁଛି, ଅନଲାଇନ୍ ଗେମ୍, ମାନେ ହେବିଟ୍ ହେଇଯାଉଛି ପିଲାଙ୍କର। ଫାର୍ଷ୍ଟ ସେଟା ଫ୍ରିରେ ଚାଲିବ, ତାପରେ କ'ଣ ଆସିବ, ଆମେ ସେଠି ପଇସା ମାଗିବ, ନେକ୍ସଟ ଅପଗ୍ରେଡ୍ କରିବା ପାଇଁ, ନେକ୍ସଟ ଗେମ୍କୁ ଯିବା ପାଇଁ ପଇସା ମାଗିବ। ଯଦି କେଉଁ କୌଣସି ପିଲାଙ୍କ ପାଖରେ ଯଦି ତା ବାପା ମାଆଙ୍କର ଯଦି ଆପଣଙ୍କର ୟୁପିଆଇ ଆଇଡିର ପାସୱାର୍ଡ ଥିବ, ସେଠୁ ସିଏ ସେଠୁ ସେୟାର କରିଦିଏ ବେଳେବେଳେ, କିନ୍ତୁ ଆମେ ବି ଜାଣିପାରୁନି। ତ ଆପଣମାନେ ଟିକେ ଧ୍ୟାନ ରଖିବେ, ଆପଣଙ୍କର ପୁଅ କିମ୍ବା ଝିଅ ସେ କ'ଣ କରୁଛି, ଫୋନରେ କ'ଣ ଦେଖୁଛି, ତାର ଯୋଉ ଯେତିକି ଆବଶ୍ୟକ ସେତିକି ସେ ଯେମିତି ଦେଖିବ। ଆଉ ସୋସିଆଲ ନେଟୱାର୍କ କହିଲେ ବେସିକାଲି ଆମର ହ୍ୱାଟ୍ସଆପ୍ ଆସୁଛି, ଫେସବୁକ୍, ଜେନେରାଲି ଆମେ ଯାହା ୟୁଜ୍ କରୁଛେ, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଏସବୁ ଆମେ ୟୁଜ୍ କରୁଛେ କିଛି ସେୟାର କରିବା ପାଇଁ, କିଛି ମନ୍ତବ୍ୟ ସେୟାର କରିବା ପାଇଁ, ଯୋଉଟାକି ପିଲାଙ୍କ ଆବଶ୍ୟକ ନାହିଁ। ଯେମିତି ଆମେ କହିଲେ ଟ୍ୱିଟର, ଟ୍ୱିଟର ଆପଣଙ୍କ ନିଜର ମତାମତ ରଖିପାରିବେ। କିଛି ସେୟାର କଲେ ଆପଣ କିଛି ମତାମତ ଦେଲେ ଅନ୍ୟମାନେ ସେଠି ସେମାନଙ୍କର ମତାମତ ରଖିବେ। କିନ୍ତୁ ପିଲାମାନେ ସେଟା ୟୁଜ୍ କରିବା କଥା ନୁହଁ, କାରଣ ତାଙ୍କର ବର୍ତ୍ତମାନ ବୟସରେ ବା ବର୍ତ୍ତମାନ ଯୋଉଠି ଅଛନ୍ତି ପିଲା, ତାଙ୍କ ଏଇଟା ଆବଶ୍ୟକ ନୁହଁ। ତାପରେ ହେଲା ଆପଣଙ୍କର ୟୁଟ୍ୟୁବ। ୟୁଟ୍ୟୁବରେ ଆପଣ ବେଳେବେଳେ ଦେଖୁଥିବେ, ଆପଣ ଯୋଉ ଭିଡ଼ିଓଟା ଚାହିଁବେ ସେଇ ଭିଡ଼ିଓ ଆସୁଥିବ, ଆସିବ କି ନାହିଁ? ମାନେ କୁହନ୍ତୁ, ଆଜି ଯୋଉଟା ସର୍ଚ୍ଚ କଲେ କାଲି ଦେଖେ ସେଇ ରିଲେଟେଡ୍ ଭିଡ଼ିଓ ହିଁ ଆସୁଥିବ। ସେ ଆସୁଛି କାହିଁକି? ଯେହେତୁ ଆମର ଇଣ୍ଟରେଷ୍ଟ କ'ଣ ଅଛି, ସେ ମାନେ ନେଟୱାର୍କ ଜାଣିପାରୁଛି, ଗୋଟେ ଏଆଇ। ତ ପିଲା ଦେଖନ୍ତୁ, ହେଲେ ପିଲାଙ୍କ ପାଖକୁ ଫୋନ୍ ଗଲା କେମିତି? ରାତି ଘଣ୍ଟେ ଅଧେରେ ପିଲା ଫୋନ୍ଟା ପାଇଲା କୋଉଠୁ? ନିହାତି ପ୍ୟାରେଣ୍ଟସ୍ ଦେଇଥିବେ। ତ ଆପଣମାନେ ଯଦି ବି ଦେଉଛନ୍ତି, ଟ୍ୟୁସନରେ ଆସିଲା ପରେ 15 ମିନିଟ୍ସ କି କ'ଣ, ଆଉ ପିଲାଙ୍କ ପାଖରେ ଆପଣମାନେ ବେଶୀ ଫୋନ୍ ଦେଖିବା ଠିକ୍ ହେବନି ମୁଁ ଭାବୁଛି। କାହିଁକିନା ଯେହେତୁ ଏବେ ପିଲା 9 10 ପଢ଼ୁଛନ୍ତି, ତାଙ୍କୁ ପାଠ ଉପରେ ଅଧିକ ଧ୍ୟାନ ଦେବା କଥା। ଆପଣ ଯେତେ ଦେଖିବେ, ପିଲାଙ୍କର ଇଣ୍ଟରେଷ୍ଟଟା ସେତେ ବଢ଼ିବ। ଆପଣଙ୍କ ଇଣ୍ଟରେଷ୍ଟ ବଢ଼ୁଛି, ପିଲାଙ୍କୁ ବି ଇଚ୍ଛା ହେବ। ଆପଣ ସିରିଏଲ୍ ଦେଖିଲେ ସେମାନଙ୍କୁ ଇଚ୍ଛା ହେବ ମୁଭି ଦେଖିବେ, ଟିକେ ଭିଡ଼ିଓ ଦେଖିବେ କିମ୍ବା ଟିକେ ଫିଲ୍ମ ଦେଖିବେ। ତ ଏଥିପ୍ରତି ଟିକେ ଦୃଷ୍ଟି ଦେବେ। ଆଉ ସୋସିଆଲ ନେଟୱାର୍କରେ ଆପଣମାନେ ରୁହନ୍ତୁ, ବେଳେବେଳେ କ'ଣ ହେଉଛି ଦେଖନ୍ତୁ, ଫେସବୁକ୍ ହଉ, ଏମିତି କେତେଟା ଆଇଡି ଅଛି, ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ରଙ୍ଗ ରିକ୍ୱେଷ୍ଟ ଆସୁଛି, ଜାଣିନଥିବେ। ଗୋଟେ ପୁଅର ଗୋଟେ ମନେ କରନ୍ତୁ ଗୋଟେ ଝିଅଟା ରିକ୍ୱେଷ୍ଟ ପଠେଇଲା, ଟିକେ ଇଣ୍ଟରେଷ୍ଟ ଲାଗିବ, ଜାଣିନଥିବେ, ଅନନୋନ୍ ପର୍ସନ୍ ହେଇଥିବେ, ସେ ତାକୁ ଆକ୍ସେପ୍ଟ କରିବେ। ଝିଅଟା କୌଣସି ପୁଅର ଯଦି ଆସିଯିବ ରିକ୍ୱେଷ୍ଟ, ସେ ଆକ୍ସେପ୍ଟ କରିବ। ଭଲ ଗୋଟେ ପିକ୍ଚର ଦେଇଥିବ, ପ୍ରୋଫାଇଲ ପିକ୍ଚର କି ଆଉ କ'ଣ ଦେଇଥିବ, ତାପରେ ତା ସହିତ ହୁଏତ ଫାଷ୍ଟ ତ ସେ ମାନେ ଫୋନ୍ ନମ୍ବର ଦେବେନି, କିନ୍ତୁ ଫାଷ୍ଟ ଚାଟ୍ ବି କରିବେ, ହାଏ ହ୍ୟାଲୋ ଏଇଠୁ ଆରମ୍ଭ ହେବ। ତ ଆପଣମାନେ ଏସବୁ ଟିକେ ଧ୍ୟାନ ଦେବେ। ଯଦି ବି ଆପଣଙ୍କର ଆଇଡି ଅଛି, ପାସୱାର୍ଡ ଆପଣ ନିଜ ପାଖରେ ରଖନ୍ତୁ। ଦେଖନ୍ତୁ, ପିଲାମାନେ ଯେମିତି ନିଜର ଆଇଡି କ୍ରିଏଟ୍ ନ କରନ୍ତୁ, କରିବେ। କରିବେ, କିନ୍ତୁ ଆପଣମାନେ ଟିକେ ସଜାଗ ହୁଅନ୍ତୁ ଯେମିତି ନ କରନ୍ତୁ ବୋଲି। ଯଦି ବି ଆଇଡି ଅଛି, ତାର ମିସୟୁଜ୍ ନ ହଉ। ଇଣ୍ଟରନେଟ୍ ଆମ ପାଇଁ ବହୁତ ସୁବିଧା କରିଦେଇଛି, କିନ୍ତୁ ଯେ ତାର ମିସୟୁଜ୍ଟା ନ ହଉ, ଅପବ୍ୟବହାରଟା ନ ହଉ। ଆପଣ ୟୁଜ୍ କରନ୍ତୁ, ପିଲାମାନେ ୟୁଜ୍ କରନ୍ତୁ, କିନ୍ତୁ ଯେମିତି ଅନ୍ୟ ପର୍ସନର କିଛି ରିକ୍ୱେଷ୍ଟ ରିସିଭ୍ କରିବନି, ଅନ୍ୟ ପର୍ସନ ସହିତ ଯେମିତି କଲ୍ରେ କଥା ହେବନି, ଅନ୍ୟ ପର୍ସନ ସହିତ ଯେମିତି ମେସେଜ କରିବ ନାହିଁ। ଫ୍ରେଣ୍ଡ ସହିତ କଥା ହେଉଛି ବେଳେ ପିଲା କହିବେ ନାହିଁ କିମ୍ବା କହିପାରିବେ ନାହିଁ, ସାହସ କରୁନାହାନ୍ତି। ସେଇ ଠିକ୍ ଜିନିଷଟି ମୁଁ ବିଦ୍ୟାଳୟକୁ ଆସିକି 2 ବର୍ଷ 8 ମାସ ହେଇଗଲାଣି। ପିଲାମାନେ ମଧ୍ୟ ସେମିତି କେବେ ବି କୌଣସି ପ୍ରତିଯୋଗିତାରେ ନିଜ ତରଫରୁ ଭାଗ ନେଉନାହାନ୍ତି, ସାହସ କରୁନାହାନ୍ତି କହିବା ପାଇଁ। ସାହସ ହେଉଛି ସବୁଠାରୁ ବଡ଼ ଜିନିଷ। ମୁଁ ତାଙ୍କୁ ସବୁବେଳେ ବିଦ୍ୟାଳୟ ଗୋଟେ ଉଦାହରଣ ଦେଇକିନା କୁହେ, ଆପଣମାନେ ମଧ୍ୟ ନିଜ ମନରେ ବର୍ତ୍ତମାନ ଲେଖନ୍ତୁ। ପ୍ରଥମେ ଉପରେ ଲେଖନ୍ତୁ ଲାଜ, ଲାଜର ଠିକ୍ ତଳେ ଲେଖନ୍ତୁ ଭୟ। ବର୍ତ୍ତମାନ ଲାଜ ଆଉ ଭୟର ମଝିରେ ସିଧା କରି ଗୋଟେ ଗାର ଦିଅନ୍ତୁ। କ'ଣ ହେଲା, କିଏ କହିପାରିବ? ଲାଜର ଠିକ୍ ତଳେ ଲେଖିବେ ଭୟ ଆଉ ମଝିରେ ଗୋଟେ ଗାର ଦେବେ। କ'ଣ ହେଲା? ଲାଭ ଆଉ ଜୟ ହବ। ଏହାର ଅର୍ଥ ହେଉଛି, ଆମେ ଯଦି ଜୀବନରେ ଲାଜ ଆଉ ଭୟ ଛାଡ଼ିବା, ତାହେଲେ ଆମ ଜୀବନରେ ଲାଭ ଆଉ ଜୟ ହବ। ଆପଣମାନେ ଯଦି ସାହସୀ ହେବେ ନାହିଁ, ପିଲାମାନେ ମଧ୍ୟ ସାହସୀ ହେବେ ନାହିଁ। ସାହସୀ ହେବା ଗୁଣ ରହିବା ଦରକାର। ତାହେଲେ ଯାଇକି ତ ଆମେ 78ତମ ସ୍ୱାଧୀନତା ଦିବସ ଯେଉଁ ପାଳନ କରୁଛୁ, ସେ ଦିବସର ମୂଲ୍ୟକୁ ଆମେ ଏତେ ବର୍ଷ ହେଲାଣି ବୁଝିପାରୁନୁ। ଆଜି ବି ଗାଁ ଗହଳି ମାନଙ୍କରେ ଆମକୁ ଠକି ଦେଇକି ଚାଲି ଯାଉଛନ୍ତି, ନେତା ମନ୍ତ୍ରୀମାନେ ଠକିକି ଚାଲି ଯାଉଛନ୍ତି। କାହିଁକି? ତେଣୁ ଆପଣମାନେ ସାହସ କରିବେ ତ ସାହସ କରନ୍ତୁ, କିଛି କୁହନ୍ତୁ। ପିଲାମାନଙ୍କୁ ସବୁବେଳେ କୁହନ୍ତୁ, ତୁ କିଛି କହ, କୌଣସି ଟପିକରେ କିଛି କହ, ଜ୍ଞାନ ସେମିତି ବଢ଼ିବ। ଆପଣମାନଙ୍କୁ ଅନୁରୋଧ, ମୋତେ ମୋ କଥାକୁ ଗୁରୁତ୍ୱର ସହିତ ନେବେ ଏବଂ ପିଲାଙ୍କୁ ଭଲ ଭାବରେ ସାହସ ଦେବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଯଦି ଆମ ବିଦ୍ୟାଳୟରେ କିଛି ଗଠନମୂଳକ ପ୍ରସ୍ତାବ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ଓପେନ୍ ଅଛି। ସମସ୍ତେ ନିଜ ତରଫରୁ ଛିଡ଼ା ହେଇ କହିପାରିବେ। ମୁଁ ତାକୁ ନୋଟ୍ କରିବି ଆଉ ତାକୁ ଆମେ ରେଜଲ୍ଟ ବିଷୟରେ ଟିକେ କୁହନ୍ତୁ। ସ୍କୁଲର ରେଜଲ୍ଟ ବିଷୟରେ କୁହ, କ'ଣ କ'ଣ ସବୁ ଇଏ ସବୁ ପିଲାମାନେ ସବୁ ଶ୍ରେଣୀ ପରୀକ୍ଷାରେ ଆମେ ସମସ୍ତେ ନିଶ୍ଚିତ ଭାବରେ ନିଜ ପାଇଁ ଗୋଟେ କରତାଳି ଦେବା, ସମସ୍ତେ ତାଳି ଦେବା। ସେ ଚଳିତ ବର୍ଷ ଯେଉଁ ଟେନ୍ଥର ରେଜଲ୍ଟ ବାହାରିଲା, ଆମ ବ୍ଲକରେ ସବୁଠାରୁ ଭଲ ରେଜଲ୍ଟ, ଇଭିନ୍ ପ୍ରାଇଭେଟ୍ ସ୍କୁଲ ଠାରୁ ବି ଭଲ ରେଜଲ୍ଟ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କୋରପାଟରେ ହେଇଛି। ଏବଂ ଆମର 2 ଜଣ ଝିଅ, ଆର୍ଯ୍ୟ ଅର୍ପିତା ମିଶ୍ର ଆଉ ଶ୍ରିୟା ଜେନା, କୋରାପୁଟ ଜିଲ୍ଲାରେ ଯେତିକି ସ୍କୁଲ ଅଛି ହେଇଛି ବୋଲେ କ'ଣ କ'ଣ ଜାଣିବେ? କହିବି। କେତେରୁ କେତେ ହେଇଯାଇଛି ତମର? ତ ଆର୍ଯ୍ୟ ଅର୍ପିତା ମିଶ୍ର ଆଉ ଶ୍ରିୟା ଜେନା 500, 600ରୁ 519 ଆଉ 510 ନମ୍ବର ରଖି କୋରାପୁଟ ଜିଲ୍ଲାରେ 4 ନମ୍ବର ଏବଂ 9 ନମ୍ବର ସ୍ଥାନରେ ଅଛନ୍ତି। ସମ୍ପର୍କଟା ରହିବ, ସେ ସମ୍ପର୍କ ଭିତରେ ପିଲାଟା କେମିତି ତାର ସେ ଉନ୍ନତି କରିଚାଲିବ, ସେଇଟା ହେଉଛି ଆଜିର ବିଷୟବସ୍ତୁ। ପିଲାକୁ ଗାଇଡ଼ କରିବ, ଆପଣ ଘରେ ଗାଇଡ଼ କରିବେ। ଆମେ ସ୍କୁଲରେ ଯେଉଁ ରହୁଛେ 10ରୁ 4 ପର୍ଯ୍ୟନ୍ତ, ଆମେ ଗାଇଡ଼ କରୁଛୁ। ଆପଣମାନଙ୍କର ସେମିତି କର୍ତ୍ତବ୍ୟ ରହିଲେ, ଆପଣମାନେ ବି ସେମିତି ଘରେ ଗାଇଡ଼ କରିବେ। ଘରେ ଆପଣ ତାଙ୍କ ଗୋଟେ ଟାଇମ୍ ଟେବୁଲ୍ ତିଆରି କରନ୍ତୁ। ପିଲା ଟ୍ୟୁସନ୍ ଯାଉଛି, କିନ୍ତୁ ସବୁ ପିଲା କ'ଣ ଟ୍ୟୁସନ୍ ଯାଉଛନ୍ତି କି? ଯେଉଁ ପିଲାଟି ଯାଇପାରୁନାହାନ୍ତି, ସେଇ ହିସାବରେ ପ୍ୟାରେଣ୍ଟସ୍ ମାନଙ୍କର କର୍ତ୍ତବ୍ୟ ହେଲା, ନାଇଁ ମା, ତୁ ଗୋଟେ ଘରେ ଟାଇମ୍ ଟେବୁଲ୍ ବନା। ତୁ ଏଇ ସମୟରେ ଏଇ ସବଜେକ୍ଟ ପଢ଼ିବୁ, ଏଇ ସମୟରେ ଏଇ ସବଜେକ୍ଟ ପଢ଼ିବୁ, ଏଇ ସମୟରେ ଏଇ ସବଜେକ୍ଟ ପଢ଼ିବୁ। ତାପରେ ଆପଣ ନିଜେ ବି ବନାନ୍ତୁ, କିଛି ଅସୁବିଧା ନାହିଁ। ପିଲାକୁ କେଉଁ ସମୟରେ କେଉଁ ସବଜେକ୍ଟ ପଢ଼ିବାକୁ ଭଲ ଲାଗେ, ସତ ନା ନାହିଁ? ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ନା? ପିଲା ସକାଳୁ ଉଠିକିରି କ'ଣ ପଢ଼ିଲେ ତାକୁ ଭଲ ଲାଗୁଛି, ସେ ପିଲା ହିଁ ଜାଣିଛି। ଗଣିତ କଲେ ଭଲ ଲାଗୁଛି, ଇଂଲିଶ ପଢ଼ିଲେ ଭଲ ଲାଗୁଛି। ଆପଣମାନଙ୍କର କର୍ତ୍ତବ୍ୟ ରହିଲା ସେଇଟା। ଆଉ ଆମେ ଆମ ତରଫରୁ ଆମେ ଯଦି ଟାଇମ୍ ଟେବୁଲ୍ ସକାଳୁ ଦେଇଦେବୁ, ତୁ ସକାଳ 5ଟାରୁ ଉଠିବୁ, 5ଟାରୁ 8:30 ପର୍ଯ୍ୟନ୍ତ ପଢ଼ିବୁ, 8:30 ଭିତରେ ତୋର ନିତ୍ୟ କାମ ସାରିବୁ ବା ସାଢ଼େ ସେ ଭିତରେ ସାରିବ, ନିତ୍ୟ ସାରିବୁ, 9ଟା ବେଳକୁ ରେଡ଼ି ହେଇଯିବୁ, ସ୍କୁଲ ଯେମିତି 9ଟା ଅଧାରେ ପହଞ୍ଚିଯିବୁ। ତାଙ୍କର 10 ଟାଇମ୍, ହଁ, 10ଟା ଭିତରେ ପହଞ୍ଚିଯିବୁ। ଆମେମାନେ ଟାଇମ୍ ଟେବୁଲ୍ କରିକି ଦେଲେ ହେବ କି? ପିଲାର ଇଣ୍ଟରେଷ୍ଟ ଆପଣମାନଙ୍କର। ପିଲା ସକାଳୁ ଉଠିକିରି କ'ଣ ସେ କରୁଛି, ଆପଣମାନେ ହିଁ ଭଲ ଭାବରେ ଜାଣିଥିବେ ତାକୁ। ସେଥିପାଇଁ କୁହନ୍ତୁ ନା, ସେ ଗୋଟେ ଟାଇମ୍ ଟେବୁଲ୍ଟେ ବନା। ସକାଳୁ ଉଠିକି ତୁ କ'ଣ କ'ଣ ପାଠ ପଢ଼ିବୁ, ସ୍କୁଲରୁ ଆଇଲା ପରେ ତୁ କ'ଣ କାମ ଘର, ସେଟା ଘର କାମ ସେଟା ରହିବ, ଅଭ୍ୟସଲି ଛାଡ଼ିଦିଅ। ଆଜି କ'ଣ ଘର କାମ କ'ଣ ଦିନ ସାରା ସେ କରୁଥିବ ନା ରାତି ସାରା କରୁଥିବ? ସନ୍ଧ୍ୟାବେଳକୁ, ହଁ, 6 କି 7ରୁ ତୁ କ'ଣ ଆସି 9 ପର୍ଯ୍ୟନ୍ତ କ'ଣ କ'ଣ ପଢ଼ିବୁ? ଆପଣମାନଙ୍କ ଦାୟିତ୍ୱ ନା ଗାଇଡ଼ କରିବା। ଆମର ଦାୟିତ୍ୱ ହେଲା ଆମେ ସ୍କୁଲରେ 10ରୁ 4 15 ରହିବ, ଆମେ ଗାଇଡ଼ କରିବୁ। ତେଣୁକରି ଏଇ ଭିତରେ ଶିକ୍ଷକ ଅଭିଭାବକଙ୍କ ସମନ୍ୱୟ ଯେଉଁ ରକ୍ଷା ହେଉଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ନା ଘରର ବାପା ମା ହିସାବରେ କିଛି ଦାୟିତ୍ୱ ନାହିଁ କି? ବେଶୀ ଦାୟିତ୍ୱ ଅଛି। ସେଇ ଦାୟିତ୍ୱଟା ଆପଣମାନଙ୍କର, ଅନୁଷ୍ଠାନ ଦାୟିତ୍ୱଟା ଆମର। ଏଇ ଦୁଇଟା ଯେତେବେଳେ 22 ବର୍ଷ ହେଇଯିବ, ତେଣୁକରି ପିଲାଟା ସେମିତି ହେଲେ ବି ଉନ୍ନତି କରିବ। ସେଇଟା ଆପଣ କିଛି ସଚେତନ ହୁଅନ୍ତୁ ଆଉ ଗୋଡ଼। ତେଣୁକରି ଆମେ ପ୍ରତି ମାସକୁ ଥରେ ଯେଉଁ ହେଉଛି ଅଭିଭାବକ, ସେଠି ସେଠି ବାରମ୍ବାର ଜିନିଷଟା କୁହାହେଉଛି। ପିଲାକୁ ଭଲ ଶିକ୍ଷା ଦିଅନ୍ତୁ, ରାଗାନ୍ତୁ। ହଠାତ୍ ରାଗିଯିବା, ବାଡ଼େଇ ଦେବା, ଇଏ କରିବା, ପିଲାର ମାଇଣ୍ଡଟା କ'ଣ ହବ? ଚେଞ୍ଜ ହେଇଯିବ ଅଟୋମେଟିକ୍। ସତ କି ନାହିଁ? ବେଳ ରାଗୁଛୁ, ଏ ପଢ଼ୁନାହିଁ, ଇଏ ପଢ଼ୁନାହିଁ, ଖାଲି ଶୋଇଥାଉଛି, ଖାଲି ମୋବାଇଲ ଦେଖିଥାଉଛି, ଖାଲି ବୁଲିଥାଉଛି, ହେଉଛି ନା? ଅଭିୟସଲି ହେଉଛି ଆଜ୍ଞା। ସତ ନା ନାହିଁ? ତାକୁ ବିରକ୍ତ ହୁଅନ୍ତୁ ନାହିଁ କି ତାକୁ ଏତେ ସମୟରେ ତାକୁ ଏତେ ବଡ଼ ପନିସମେଣ୍ଟ ଦିଅନ୍ତୁନି। ପାଖରେ ବସାନ୍ତୁ, ବୁଝାନ୍ତୁ। ସତ ନା ନାହିଁ? ସେଇଟା ହେଉଛି ଆପଣମାନଙ୍କର କଥା। ଆମେ ମଧ୍ୟ ଏଠି ପାଠ ପଢ଼ଉଛୁ। କ୍ଲାସ୍ ୱାଇଜ୍, ସବଜେକ୍ଟ ୱାଇଜ୍ ଆମକୁ ଟାଇମ୍ ଟେବୁଲ୍ ଦିଆଯାଇଛି। ପ୍ରତି ସ୍କୁଲରେ ଟାଇମ୍ ଟେବୁଲ୍ ଦିଆଯାଇଛି। ସେ ଟାଇମ୍ ଟେବୁଲ୍ ହିସାବରେ ପଢ଼ା ହେବ ବା ବାଇ ମିଷ୍ଟେକ୍ରେ ଗୋଟେ ଗୋଟେ ସବଜେକ୍ଟଟା ରହିଯାଉଛି। କାହିଁକି? ସେଇ ସମୟ ଭିତରେ ସେ ଟ୍ରେନିଂ ଯାଇଥାଉଛି କି ଅଫିସ୍ କାମରେ ରହିଯାଇଥାଉଛି, ସେ ରହିବ ଆଜ୍ଞା। ଆମେ ବି ଗୋଟେ ଟାଇମ୍ର ଟାଇମ୍ ଟେବୁଲ୍ ତିଆରି କରୁଛୁ ନା ନାହିଁ? ସେଇ ହିସାବରେ ଏଙ୍ଗେଜ୍ କରୁଛୁ ନା ନାହିଁ? ଆପଣମାନଙ୍କ ମଧ୍ୟ ପିଲାଟି ଘରେ ରହୁଛି, ଆପଣଙ୍କ ପାଖରେ ଯେ ଯେତିକି ସମୟ ଆପଣଙ୍କ କଷ୍ଟଡିରେ ରହୁଛି, ଆପଣମାନେ ମଧ୍ୟ ତା ପାଇଁ ଗୋଟେ ଗୋଟେ ଟାଇମ୍ ଟେବୁଲ୍ଟି ତିଆରି କରନ୍ତୁ, ଭଲ। ଆଉ କ'ଣ ଅଛି କି? ଆଉ କୁହନ୍ତୁ, ଆଉ କ'ଣ ଅଛି? ନହେଲେ ସଭା ଟିକେ ଏତିକି ରଖିବୁ। ଆମେ ଆସିଛେ ଆଜ୍ଞା ଆମ ଏଠି ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ। ଆପଣ ପିଲାମାନଙ୍କୁ କାହିଁକି ପଠଉଛନ୍ତି? ପିଲାଟି କେମିତି ଶିକ୍ଷିତ ହେଇଯାଉ, ସିଏ ତା ଜୀବନରେ କିଛି ଉନ୍ନତି କରୁ, ଭବିଷ୍ୟତରେ ସିଏ ଗୋଟେ କୌଣସି କର୍ମ କ୍ଷେତ୍ରରେ ଏଙ୍ଗେଜ୍ ରହୁ। ଏଇଟା ହେଉଛି ବାପା ମାଆଙ୍କର ଗୋଟେ ଆଶା ଆଉ ଭରସା। ଆଜ୍ଞା, ମୁଁ ଗୋଟେ କଥା କହିବି। ମୋର ଝିଅ ଗୋଟେ କହିଲା, ଆଉ ବାବା, ସ୍କୁଲରେ ପାଣି ପଡ଼ୁଛି, ସେଟାକୁ ରିପେୟାର କରୁ। ରିପେୟାର କଲେ ପିଲା ବସିବେ। ରିପେୟାର କଲେ ବର୍ଷାରେ ଓଦା ରଖି। ସେଭେନ୍। କହିଲା, ମଝିରେ ଗୋଟେ ଦିନ କହିଲା, ବାବା, ସ୍କୁଲ ପାଣି ପଡ଼ୁଛି। ଏ କ'ଣ ହେଇଛି? ସେଭେନ୍ କ୍ଲାସ୍ ରୁମ୍ଟା ଉପରେ ଅଛି। ଯେତେବେଳେ ବର୍ଷା ମାରୁଛି, ସେ ଡୋରଟା ଏମିତି ଯେ ସେ ବର୍ଷା ପାଣି ପଶିଯିବ। ପାଣି ବୋଲି କ'ଣ, ଏମିତି ବର୍ଷା ପଡ଼ିବାଟା ପଶିଯିବ। ଆଉ ପଡ଼ିକିରି ପଶିବ ନାହିଁ, ସେ ବର୍ଷା ପାଣିଟା ସେ ଏମିତି ଏଙ୍ଗେଲ ହେଇକି ଅଛି ସେଇ ଉପର ରୁମ୍ଟା, ସେ ଅଟୋମେଟିକ୍ ପଶିବ ସେଇଟା। ଆଉ ତା ବାଦେ କ'ଣ? ନାଇଁ, ହେଲା ଠିକ୍। ପିଲାମାନେ କହିଲେଣି। ତା ଗେଟ୍ଟା ହେଉଛି ଏମିତି ଆଜ୍ଞା, ପାଣି ଯେତେବେଳେ ବାଜିବ ନାହିଁ, ତାର ଆଉ ଆଗକୁ ସେଫ୍ଟି କିଛି ନାହିଁ, ଡାଇରେକ୍ଟ ପଶିଯିବ। ଆଉ ପବନରେ ସିଧା ଘର ଦ୍ୱାର। ତେଣୁକରି ସେ ଯେଉଁ କହିଥିଲି, ଯେଉଁ ୱାଚ୍ ଆଣ୍ଡ ୱାର୍ଡ ଯେଉଁ ଅଛନ୍ତି, ସେଇ ଯେଉଁ ଉପରେ ଟିକେ ଆଉ ଟିକେ ହୋଲ୍ କରିଦେବା ପାଇଁ, ଯେଉଁ ପାଣି ଟିକେ ଯେଉଁ ଜମିକି ରହୁଛି, ପାଣିଟା ଗଡ଼ିକି ସେପଟକୁ ପଳାଇବା ପାଇଁ ଯେଉଁ ପାଇପ୍ ସେଠି ତା ସାଇଡ଼୍ ଟିକେ ଆଉ ଟିକେ ହୋଲ୍ କରିଦେଲେ ଟିକେ ଯେଉଁ ପାଣି ଟିକେ ଯେଉଁ ଜମୁଛି, ସେ ପଳେଇବ ଟିକେ। ସେଇଟା ଛାତଟା ଟିକେ ଅପ୍ ଡାଉନ୍ ହେଇକି ଅଛି। ପାଣିଟା ଆଜ୍ଞା ଘର ଛୁଆ ମାଡ଼ ହେଇଯାଉଛି, ଉପରୁ ମାଡ଼ ହେଲା। ଆଉ ଯେ ତା ତ ପାଣି ପଶି ଯାଉଛି ବୋଲେ କ'ଣ ଭିତରେ କ'ଣ ବହୁଛି ନା କ'ଣ? ପାଣି ଛିଞ୍ଚିରେ କରିବା ହେଲା। ତାକୁ ଯଦି ହବ, ଆଜବେଷ୍ଟସ୍ ସିଟ୍ ମଧ୍ୟ ପକେଇ ଦେଇପାରିବେ। ନାଇଁ ନାଇଁ, ହେଲା, ଠିକ କଥା କହିଲେ ଯେ ସେଇଠି ସେଇ ଗୋଟେ ଆଜବେଷ୍ଟସ୍ ସିଟ୍ ଗୋଟେ ମାରିଦେଲେ ବା ଟିଣ ସିଟ୍ ଗୋଟେ ମାରିଦେଲେ ସେ ପାଣିଟା। ତାପରେ ମୁଁ କିଛି କହିବା ପାଇଁ ଚାହୁଁଛି। ଏଇ 3 ଦିନ ତଳେ ଆମର ଆମ ବ୍ଲକକୁ ଗୋଟେ ଲିଙ୍କ ଆସିଥିଲା ପିଏମ୍ ଶ୍ରୀ ସ୍କୁଲ ପାଇଁ। ପିଏମ୍ ଶ୍ରୀ ସ୍କୁଲରେ ଆମେ ରେଜିଷ୍ଟ୍ରେସନ କରିଛୁ। ତାର ଗୋଟେ ପରୀକ୍ଷା ହେଇଥିଲା। ସେଇ ପରୀକ୍ଷାରେ ବିଦ୍ୟାଳୟ କେତେ ନମ୍ବର ରଖିବ, ଯାହା ଯାହା ବିଦ୍ୟାଳୟର ଅସୁବିଧା ସମ୍ପର୍କରେ ହିଁ ସେ ପରୀକ୍ଷା, ବିଦ୍ୟାଳୟରେ ତୁମର କ'ଣ କ'ଣ ଅସୁବିଧା ଅଛି, ତ ତାର ଆମେ ଦେଇଛୁ, ତା ରିପୋର୍ଟ ଦେଇଛୁ, ସରକାରଙ୍କ ପାଖକୁ ଯାଇଛି। ଆମେ ସମସ୍ତେ ଜାଣିଛୁ, ସରକାରୀ କାର୍ଯ୍ୟକ୍ରମରେ ସବୁବେଳେ ବିଳମ୍ବ ହିଁ ହେଇଥାଏ। ତେଣୁ ତା ପାଇଁ ଟିକେ ସମୟ ଦରକାର, ଧୈର୍ଯ୍ୟ ଦରକାର। ଆମେ ତରଫରୁ ଚେଷ୍ଟା ଏତିକି ଅଛି, ତାଠାରୁ କେତେ ଗୁଣା ଅଧିକା ଅଛି ସରକାରଙ୍କ ହାତରେ। ତାଙ୍କ ତରଫରୁ ଯାହା ଆମକୁ ଯାହା ସେମାନେ ସୁବିଧା ସୁଯୋଗ ଯୋଗାଇବେ, ଆମେ ସେଇ ହିସାବରେ କରିବୁ। ଏବେ ଲାଟ୍ରିନ୍ ବାଥରୁମ୍ର କାମ ଆମର ଏଇଠି ବହୁତ ଖରାପ ଅବସ୍ଥାରେ ଥିଲା। 5ଟା ଲାଟ୍ରିନ୍ ବାଥରୁମ୍ ଏବେ ତିଆରି ହେଉଛି। ଆଗକୁ କିଛି ପ୍ରୋଜେକ୍ଟ ଆସିଛି, ସେ ପ୍ରୋଜେକ୍ଟ ଆମ ହାତରେ ସେଇଟା ନାହିଁ, କିନ୍ତୁ ଆମ ହାତରେ ଅଛି ପିଲାଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ଆମେ ତା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛୁ। ବର୍ତ୍ତମାନ ପିଟି ମ୍ୟାଡ଼ାମ୍ ଆପଣଙ୍କୁ ଆମ ମାଆମାନଙ୍କୁ ନେଇଯିବେ, ସେ ଦେଖେଇବେ ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି, ଯେତେବେଳେ ପିରିୟଡ଼୍ସ ଟାଇମ୍ରେ ତାଙ୍କ ପ୍ରୋବ୍ଲେମ୍ ହୁଏ ସେ ସମୟ ସେ ତା ପାଇଁ କ'ଣ ବ୍ୟବସ୍ଥା ଅଛି, ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି। ତା ସହିତ ଗୋଟେ ଆମର ମେସିନ୍ ଆସିଛି, ସେ ମେସିନ୍ର ନାଁ ହେଉଛି ଇନସିନେରେଟର ଭେଣ୍ଡିଂ ମେସିନ୍। ମାନେ ଆମେ ସିନା କୋଟପାଡ଼ରେ ଅଛୁ, ଗୋଟେ ଛୋଟ ଗୋଟେ ଆମର ପରିଧିଟା ଆମର ମାନେ ବାଉଣ୍ଡ୍ରିଟା ସେଟ୍ ହେଇକି ଅଛି ଚିନ୍ତାଧାରାର ବି ଆଉ ସାମାଜିକ ସ୍ତରରେ ବି। ସେଇଟା କରିବୁ ପିଲାମାନଙ୍କ ପାଇଁ। ମୂଳରେ ବି କହିଥିଲି, ବର୍ତ୍ତମାନ ଶେଷରେ ମଧ୍ୟ କହୁଛି, ଆପଣମାନଙ୍କୁ ନେଇକି ହିଁ ଆମେମାନେ, ପିଲାମାନଙ୍କୁ ନେଇକି ହିଁ ଆମେମାନେ, ଆପଣମାନେ ଅଛୁ ବୋଲି ଆମେମାନେ ଅଛୁ। ଆମ ପରିବାର ଚଳୁଛି, ମୋ ପରିବାର ଚଳୁଛି, ମୋ ବାପା ମା ଚଳୁଛନ୍ତି। ତେଣୁ ଏତିକି ହିଁ କହିବି ଆଜିକା ଦିନରେ। ମୋର ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସବୁ ପଏଣ୍ଟକୁ ଭଲ ଭାବରେ ବୁଝିପାରିଲେ। ବଡ଼ କଥା ହେଉଛି ପିଲାମାନଙ୍କୁ ସାହସ ଦେବା ଶିଖନ୍ତୁ। ମୋ ମା ସେ 10ମ ଶ୍ରେଣୀ ଫେଲ୍ ହେଇଥିଲେ, କିନ୍ତୁ ତାଙ୍କ ପୁଅ ହିସାବରେ ମୁଁ ବର୍ତ୍ତମାନ ଶିକ୍ଷକ ଅଛି। କ'ଣ ପାଇଁ ହେଲି, କେମିତି ହେଲି? ମୋ ମା ସବୁବେଳେ ସନ୍ଧ୍ୟାବେଳେ ପ୍ରାର୍ଥନା କଲା ବେଳକୁ ଆମକୁ ସବୁବେଳେ ସବୁ ମୋ ତିନି ଭାଇ ଭଉଣୀକୁ ଡାକନ୍ତି, ମିଶିକି ଆମେ ପ୍ରାର୍ଥନା କରୁ। ତାପରେ ଆମକୁ ପାଠ ପଢ଼ିବା ପାଇଁ ସବୁବେଳେ ଦେଖେ ମା କେତେ ପାଠ ପଢ଼ିଲୁ। ଗଣିତ ବିଜ୍ଞାନ ସବୁ ଜାଣି ନ ପାରିଲେ ମଧ୍ୟ ସେ ଦେଖେ କେତେଟା ପେଜ୍ ମୁଁ ଲେଖିଲି। ଆମକୁ ସବୁବେଳେ ଲେଖିବାର ଅଭ୍ୟାସ କରୁଥିଲେ। ଆପଣମାନେ କେତେ ଜଣ ହସ୍ତାକ୍ଷର କିଣିକି ଦଉଛନ୍ତି କି ପିଲାମାନେ ହସ୍ତାକ୍ଷର ଲେଖୁଛନ୍ତି ନା ନାହିଁ ଦେଖୁଛନ୍ତି, ଅକ୍ଷରର ଇମ୍ପ୍ରୁଭମେଣ୍ଟ ହେଲା ନା ନାହିଁ ଦେଖୁଛନ୍ତି? ଯଦି ପିଲା ଅକ୍ଷର ଭଲ କରିପାରୁନି, ଗୋଟେ ଗୋଟେ ବର୍ଣ୍ଣମାଳାର ଗୋଟେ ଗୋଟେ ଶବ୍ଦକୁ ଠିକ କରିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ହିଁ ସବୁ କିଛି ହବ। ତେଣୁ ଆପଣମାନେ ସଚେତନ ହେଲେ ହିଁ ହବ। ଆପଣମାନଙ୍କର ପାଠପଢ଼ା ସହିତ କିଛି କିଛି ବି ସମ୍ପର୍କ ନାହିଁ ପିଲାଙ୍କ ପାଠପଢ଼ା। ଆପଣମାନେ କିଛି ନ ପଢ଼ିଥିଲେ ମଧ୍ୟ, ଆବ୍ରାହମ ଲିଙ୍କନଙ୍କ ମା ମଧ୍ୟ କିଛି ପଢ଼ିନଥିଲେ, ଅଙ୍ଗାରରେ ପିଲାକୁ ଶିଖେଇଥିଲେ। ଆବ୍ରାହମ ଲିଙ୍କନ ଆମେରିକାର ରାଷ୍ଟ୍ରପତି ହେଇଥିଲେ। ତେଣୁ ସବୁକିଛି ଆପଣମାନଙ୍କ ହାତରେ ହିଁ ଅଛି। ଆମ ପାଖରେ ପିଲା 6 ଘଣ୍ଟା, 6 ଘଣ୍ଟା ପାଇଁ ସିଏ ମୋର ଝିଅ, କିନ୍ତୁ 6 ଘଣ୍ଟା ଛାଡ଼ିକି ବାକି 18 ଘଣ୍ଟା ହେଉଛି, 18 ଘଣ୍ଟା ସେ ଯେଉଁ ଘରେ ରହୁଛି, ଆପଣମାନେ ତାର ଭଲକି ତନଖି କରିବେ। ତାହେଲେ ଯାଇକି ହିଁ ଆମେ ଆମ ଭବିଷ୍ୟତକୁ ସୁନ୍ଦର କରିପାରିବା। କୋଟପାଡ଼ର ଭବିଷ୍ୟତ ଆପଣମାନଙ୍କ ହାତରେ ହିଁ। ଏତିକି କହି